ଓଡ଼ିଆ ଗଳ୍ପ ଭଣ୍ଡାର ଛବିରାମ ଏକ ସତ୍ୟ କାହାଣୀ। ଲେଖକ ଆକାଶ କୁମାର ବଉଳ। 1980 ମସିହା ଅକ୍ଟୋବର ମାସ 3 ତାରିଖ ସନ୍ଧ୍ୟା ପ୍ରାୟ 7:30। କାହାକୁ କିଛି ନ ଜଣାଇ ବିରେଡ଼ି ଗାଁ ଛାଡ଼ି ଚାଲିଯିବାକୁ ବାହାରି ପଡ଼ିଲେ ଛବିରାଣୀ ଓ ତାଙ୍କ ସ୍ୱାମୀ ନବକିଶୋର। ସାଥିରେ ଥାଏ ଗୋଟିଏ ଛୋଟ ଶିଶୁ ପୁତ୍ର। ବିରେଡ଼ି ଗାଁ ଶେଷ ମୁଣ୍ଡରେ ଦୁଇ ଧାର ଦେଇ ବହି ଯାଇଥାଏ ବିଲୁଆଖାଇ ନଈ। ଗୋଟିଏ ଧାର ପାରି ହେବା ପରେ ସେମାନଙ୍କୁ ଲାଗିଲା ସତେ ଯେମିତି କିଛି ଲୋକ ତାଙ୍କ ପଛରୁ ଗୋଡ଼ଉଥାନ୍ତି। କ୍ଷିପ୍ର ଗତିରେ ଦୌଡ଼ିବାକୁ ଚେଷ୍ଟା କଲେ ସ୍ୱାମୀ ସ୍ତ୍ରୀ। ନବକିଶୋର ପିଓଟିକୁ କାଖେଇଥାନ୍ତି। ନଈପଠାର ବାଲିରେ ଦୌଡ଼ିବା ବହୁତ କଷ୍ଟ। ଏତିକିବେଳେ କ୍ଳାନ୍ତ ହୋଇ ତଳେ ପଡ଼ିଗଲେ ଛବିରାମ। ଖାଲି କହୁଥାନ୍ତି, ମୋ ପୁଅକୁ ବଞ୍ଚାଅ, ପୁଅକୁ ନେଇ ତୁମେ ଏଠାରୁ ଚାଲିଯାଅ। କିନ୍ତୁ ରକ୍ତ ପିପାସୁ ହାତରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଚାଲିଯିବାକୁ ମନ ବଳୁନଥାଏ ନବକିଶୋରଙ୍କର। ପୁଅର ଜୀବନ ରକ୍ଷା କରିବା ପାଇଁ ପଛକୁ ଦେଖୁ ଦେଖୁ ଆଗକୁ ଯିବାକୁ ବାଧ୍ୟ ହେଲେ। ଏକ ବୁଦାମୂଳ ଲୁଚିଯାଇ ସେ ଯାହା ଦେଖିଲେ ତାଙ୍କ ପାଇଁ ଥିଲା ଅକଳ୍ପନୀୟ। ଚୋର ମଦ ବେପାରୀ ବୀରମଣି, ବାବାଜୀ ମଣି, ବ୍ଲକ କଂଗ୍ରେସ ସଭାପତି ଦିବାକର ନାୟକ ପ୍ରମୁଖ ଘେରି ରହିଥାନ୍ତି ଛବିରାଣୀକୁ। ଛବି ସେମାନଙ୍କୁ ହାତ ଯୋଡ଼ି ନେହୁରା ହୋଇ କହୁଥାନ୍ତି, ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ। ଛବି ନାୟକ କାକୁତିମିତି ଜହ୍ଲାଦଙ୍କ କାନରେ ବାଜୁନଥାଏ। କିନ୍ତୁ ବୁଦାମୂଳେ ଲୁଚି ସ୍ୱାମୀ କାନ ପରଦା ଫଟେଇ ହୃଦୟର ପ୍ରତିଟି ଧମନୀକୁ ଟିକ୍ ଟିକ୍ କରି କାଟି ପକାଉଥାଏ। ସେ ଚାହିଁକି ବି ଛବିରାଣୀଙ୍କ ପାଖକୁ ଯାଇପାରୁନଥାନ୍ତି, କାରଣ ସାଥିରେ ଥାଏ ତାଙ୍କର କୁନି ପୁଅଟି। ବାବା ମାଆ ମାନଙ୍କ ପାଇଁ ପିଲାର ଜୀବନ ସେମାନଙ୍କ ଜୀବନଠାରୁ ଢେର ଅଧିକ। ଅନ୍ୟପାୟ ହୋଇ ନବକିଶୋର ପୁଅକୁ କାଖେଇ ଅନ୍ୟ ବାଟ ଦେଇ ପାଖ ଗାଁ କୁନ୍ଦୁରାରେ ପହଞ୍ଚିଲେ। ଜଣେ ବନ୍ଧୁଙ୍କ ଘରେ ପୁଅକୁ ଛାଡ଼ିଦେଇ ଗାଁ ମୁଖିଆଙ୍କୁ ସବୁ କଥା ଜଣାଇଲେ। ସଙ୍ଗେ ସଙ୍ଗେ ଗାଁର କିଛି ଯୁବକଙ୍କୁ ଧରି ବିଲୁଆଖାଇ ନଦୀପଠାରେ ପହଞ୍ଚିଲେ ନବକିଶୋର। ସେଠାରେ ପହଞ୍ଚି ଯାହା ଦେଖିଲେ ତାଙ୍କୁ ସ୍ତବ୍ଧ କରିଦେଇଥିଲା ପ୍ରତିଟି ଓଡ଼ିଆ। ବାଲିପଠାରେ ପଡ଼ି ରହିଥିଲା ଛବିରାଣୀଙ୍କର ଅର୍ଦ୍ଧନଗ୍ନ ମୃତ ଶରୀର। ମୁଣ୍ଡରୁ ପାଦ ଯାଏଁ ପ୍ରତିଟି ଅଙ୍ଗରେ କ୍ଷତ ଚିହ୍ନ। ଭାଙ୍ଗି ପଡ଼ିଥିଲେ ବିବାହ ମଣ୍ଡପରେ ପିନ୍ଧିଥିବା ନାଲି ଚୁଡ଼ି ଆଉ ଛିଣ୍ଡି ପଡ଼ିଥିଲା ମଙ୍ଗଳସୂତ୍ର। ରକ୍ତ ଜୁଡ଼ବୁଡ଼ ବାଲୁକା ରାଶି ସଭ୍ୟ ସମାଜକୁ ଜଣାଇ ଦେଉଥିଲା ଛବିରାଣୀ ସହ ହୋଇଥିବା ପାଶବିକ ଅତ୍ୟାଚାରର କାହାଣୀ। ମୃତକଙ୍କ ପାଖରୁ ନିଜକୁ ବଞ୍ଚାଇବାକୁ ଛବିରାଣୀ କେତେ ଯେ ସଂଘର୍ଷ କରିଥିଲେ ତାହା ଜଣାଇ ଦେଉଥିଲା ବାଲିପଠାରେ ଦେଖାଯାଇଥିବା ଛବିଙ୍କ ହାତର ରାମପୁଡ଼ା ଚିହ୍ନ। ବାଲି ହିଁ ଥିଲା ତାଙ୍କର ଏକମାତ୍ର ସାହାରା, ତାକୁ ହିଁ ଅସ୍ତ୍ର କରି ଜହ୍ଲାଦଙ୍କ ଉପରୁ ଫିଙ୍ଗି ଚାଲିଥିଲେ ମୁଠା ମୁଠା ବାଲି। ଦୁଇ ଧାର ଦେଇ ବହି ଚାଲିଥିଲା ବାଲିଆକୁ ଖାଇ ନଈ। ସେଇ ନଈ ଥିଲା ଯେମିତି ଛବିଙ୍କ ଆଖିରୁ ବହୁଥିବା ଦୁଇ ଧାର ଲୁହ। ତାଙ୍କର ଖୋଲା ମୃତଦେହ ଦେଖି ସ୍ପଷ୍ଟ ବାରି ହୋଇଥିଲା ଯେ ଛବିରାଣୀଙ୍କୁ ଗଣ ଦୁଷ୍କର୍ମ ହତ୍ୟାର ଶିକାର ହୋଇଛନ୍ତି। ସ୍ୱାମୀ ନବକିଶୋରଙ୍କ ପାଖରେ ରଡ଼ି ଛାଡ଼ି କାନ୍ଦିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। ପଶ୍ଚିମବଙ୍ଗ ମେଦିନପୁର ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲେ ଛବିରାଣୀ। ତାଙ୍କ ଭାଇ ପୁରୀର ଏକ ମଠରେ ତତ୍ତ୍ୱାବଧାୟକ କାର୍ଯ୍ୟ କରୁଥିଲେ। ପରିବାର ସହ ଛବିରାଣୀ ପୁରୀରେ ରହୁଥିଲେ। ପୁରୀରେ ରହୁଥିବା ବେଳେ ନବକିଶୋରଙ୍କ ସହ ତାଙ୍କର ପ୍ରେମ ବିବାହ ହୋଇଥିଲା। ବିବାହ ପରେ କିଛି ରୋଜଗାରର ସନ୍ଧାନରେ ନବଦମ୍ପତି ଚାଲି ଆସିଥିଲେ ବିରଳି ଗାଁକୁ। ସେଠାରେ ସେମାନେ ସାମ୍ବାଦିକତା କରି ପେଟ ବସୁଥିଲେ। ସତ୍ୟ ଘଟଣାର ପର୍ଦ୍ଦାଫାସ କରୁଥିବା ନବକିଶୋର ଓ ଛବିରାଣୀ ନିଜ ଏକ ଲୋମହର୍ଷକାରୀ ଘଟଣା ଚରିତ୍ର ହୋଇଯିବେ ଏ କଥା ସେମାନଙ୍କୁ ଜଣାନଥିଲା। ମଦ ମାଫିଆ, ସାର ଦୁର୍ନୀତିକାରୀ, କୁଜି ନେତାଙ୍କ ରୋଷର ଶିକାର ହୋଇ ପଡ଼ିଥିଲେ ଛବିରାଣୀ। ସତ୍ୟର ଅବତାରଣା କରୁ କରୁ ନିଜେ ଏକ ଅପ୍ରତିକର ସତ୍ୟ ହୋଇ ରହିଗଲେ ଛବିରାଣୀ।